ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ତିଆରି କରିବା, ଯାହାକୁ କି ପଶ୍ଚିମ ଓଡ଼ିଶାରେ ଆମ୍ବିଲ ବା ଲେଥା କୁହାଯାଇଥାଏ। ଏହାକୁ ସାଧାରଣତଃ ଅନେକ ଗୁଡ଼ିଏ ପନିପରିବା ଓ ବାଉଁଶ ଗଜାରୁ ପ୍ରସ୍ତୁତ କରଡ଼ିକୁ ନେଇ ତିଆରି କରାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ରେସିପି। ମୁଁ ଏଠାରେ ପାଚିଲା କଖାରୁ ନେଇଛି ଆମ୍ବିଲ ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, କଖାରୁକୁ ଏହିପରି ସାଇଜରେ କାଟି ରଖିଛି। ଅଳ୍ପ କଟା ସାରୁ ନେଇଛି, ଅଳ୍ପ କଟା କୁନ୍ଦୁରୁ ନେଇଛି, 2ଟି ବାଇଗଣକୁ ମୁଁ ଏମିତି କାଟି ନେଇଛି। ଦେଖନ୍ତୁ, ବାଇଗଣକୁ ଆପଣମାନେ ଏହିପରି ସାଇଜରେ କାଟିବେ, ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଲାଲ ଖଡ଼ା ମୁଁ ନେଇଛି ଅଳ୍ପ, 2ଟି ମୂଲା ନେଇଛି, 4ଟି ଭେଣ୍ଡି ନେଇଛି। ପିଠଉ ପ୍ରସ୍ତୁତ କରିବା ପାଇଁ ଗୋଟେ ମୁଠା ଧନିଆ ପତ୍ର, 15ରୁ 20 ପାଖୁଡ଼ା ରସୁଣ, ଗୋଟେ ମୁଠା ଅରୁଆ ଚାଉଳକୁ 20 ମିନିଟ୍ ହେବ ପାଣିରେ ବତୁରେଇକି ରଖିଛି, 4ଟି ଶୁଖିଲା ଲଙ୍କା, 3ଟି ଟମାଟୋକୁ କାଟିକି ନେଇଛି, 5ରୁ 6 ଚାମଚ କରଡ଼ି ନେଇଛି, ଆମ୍ବୁଲ ନେଇଛି 4 ଖଣ୍ଡ, ଲୁଣ ନେଇଛି, 2 ଚାମଚ ସୋରିଷ ତେଲ ନେଇଛି, ଅଳ୍ପ କଟା ଧନିଆ ପତ୍ର, 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ଚାମଚ କଟା ହୋଇଥିବା ଛୋଟ ଛୋଟ ରସୁଣ, ଅଳ୍ପ ଭୃସଙ୍ଗ ପତ୍ର, ଅଧ ଚାମଚ ହଳଦୀ ପାଉଡ଼ର। ପ୍ରଥମେ ଆମେ ଏହି ଚାଉଳକୁ ଚିକଣ କରି ବାଟିଦେବା। ଏପଟେ ଦେଖନ୍ତୁ, ପାଣି ଆମର ଗରମ ହୋଇଗଲାଣି। ଏବେ ଆମେ ଏଥିରେ ହଳଦୀ ପକାଇବା। ପାଣି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ସବୁ ପରିବାକୁ ଏଡ଼୍ କରିବା। ପରିବାକୁ ଆପଣମାନେ ଯେତେବେଳେ ଏଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରେ ରଖିବେ, ନହେଲେ ଗରମ ପାଣିର ବାମ୍ଫ ଆପଣମାନଙ୍କ ହାତରେ ବାଜିବ। ଏହି ଆମ୍ବିଲରେ ଏହିସବୁ ପରିବା ପକାଇ ଆପଣମାନେ ଏହାକୁ ତିଆରି କରିବେ, ଯାହାଦ୍ୱାରା ଏହା ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ଖାଲି ଭେଣ୍ଡିକୁ ଭାଜିକି ଏଡ଼୍ କରିବା ଆଉ ବାକି ସବୁ ପରିବାକୁ ଆମେ ସିଝେଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। ଏହାକୁ ଆମେ କଭର୍ କରିକି ସିଝେଇବା। ଏହା ସିଝିବା ଭିତରେ ଆମେ ସାଇଡ଼୍ରେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ଆମେ ଏଥିରେ କଟା ଭେଣ୍ଡିକୁ ପକାଇବା। ଏହି ଭେଣ୍ଡିକୁ ଆମେ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଭେଣ୍ଡି ଆମର ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଆମେ କରଡ଼ିକୁ ପକାଇବା। କରଡ଼ିକୁ ମୁଁ ଗୋଟେରୁ 2ଥର ଭଲ ଭାବରେ ପାଣିରେ ଧୋଇ ନେଇଛି। କରଡ଼ି ଅଳ୍ପ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ଟମାଟୋକୁ ପକାଇବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର୍ କରିକି 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 3 ମିନିଟ୍ ପରେ ଏହାର ଘୋଡ଼ଣୀ କାଢ଼ି ଏହାକୁ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ଏବେ ଆମେ ଏହାକୁ ଏମିତି ମେସ୍ କରିନେବା ଓ ଏହାକୁ ସାଇଡ଼୍ରେ ରଖିଦେବା। ଏପଟେ ଦେଖନ୍ତୁ, ଆମର ପରିବା ସିଝିଗଲାଣି ଭଲ ଭାବରେ। ଦେଖିପାରୁଥିବେ ଆପଣମାନେ, ପରିବା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମେ ଯେଉଁ ପିଠଉ ପ୍ରସ୍ତୁତ କରିଥିଲେ, ଏବେ ଏଥିରେ ଆମେ ଅଧ କପ୍ ପାଣି ଏଡ଼୍ କରିବା। ଦେଖନ୍ତୁ, ମୁଁ ପାଣି ଏଡ଼୍ କରି ନେଇଛି। ଏବେ ଆମେ ଏହାକୁ ଏହି ସିଝା ପରିବାରେ ଏଡ଼୍ କରିବା। ଗୋଟେ ହାତରେ ଆମେ ତାକୁ ଏମିତି ଗୋଲାଉଥିବା, ଯାହାଦ୍ୱାରା ପିଠଉ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ପିଠଉ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଯେଉଁ କରଡ଼ି ଓ ଟମାଟୋକୁ ଭାଜି ରଖିଥିଲେ, ତାକୁ ପକାଇବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଆମ୍ବୁଲ ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏହା ଭଲ ଭାବରେ ଫୁଟୁଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଏଡ଼୍ କରିବା। ଏବେ ଏହାକୁ ମିଶାଇ ନେବା ଓ ଆଉ 2 ମିନିଟ୍ ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିପାରୁଥିବେ ଆପଣମାନେ, ଆମ୍ବିଲ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସାଇଡ଼୍ରେ ଆମେ ଗୋଟେ କଡ଼େଇ ଗରମ କରିବା ଛୁଙ୍କ ଦେବା ପାଇଁ। କଡ଼େଇ ଗରମ ହେଇଗଲା ପରେ ଆମେ ଏଥିରେ ତେଲ ପକାଇବା, ସୋରିଷ ତେଲ। ତାପରେ ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ଦେଇ ଆମେ ଅଳ୍ପ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଲୋରେ ରଖିଥିବେ। ତାପରେ କଟା ରସୁଣ ପକାଇବା ଓ ଏହାକୁ ଭାଜି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏଥିରେ ଭୃସଙ୍ଗ ପତ୍ର ପକାଇବା ଓ ଏହାକୁ ଭାଜି ନେବା। ଗ୍ୟାସ୍ ଅଫ୍ କରିକି ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ପତ୍ର ପୋଡ଼ି ନଥାଏ। ଦେଖନ୍ତୁ, ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ନେଇ ଏହି ଆମ୍ବିଲରେ ଦେବା ଓ ଏହାକୁ ଆମେ ଭଲ ଭାବରେ ଗୋଲେଇ ନେବା। ଏବେ ଏଥିରେ ଆମେ କଟା ଧନିଆ ପତ୍ର ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ 2 ମିନିଟ୍ କଭର୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି, ଯାହାଦ୍ୱାରା ଏଇ ଛୁଙ୍କ ଓ ଧନିଆ ପତ୍ରର ଫ୍ଲେଭର୍ ଭଲ ଭାବରେ ଆମ୍ବିଲରେ ଆସିପାରିବ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ଏହାକୁ ଭଲ ଭାବରେ ଥରେ ଗୋଲେଇ ନେବା। ଦେଖନ୍ତୁ, ଏହାକୁ ଏମିତି ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଏହିପରି ଭାବରେ ଏହାକୁ ଖାଇଥାନ୍ତି ପଶ୍ଚିମ ଓଡ଼ିଶାରେ। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଆମ୍ବିଲ ଖାଇବା ପାଇଁ ଏଠାରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମା ଗରମ ଭାତ ସହିତ ଖାଇ ଏହାର ମଜା ନେଇପାରିବେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।